ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, କିଛି ଦିନ ତଳେ ଆମେ ଆଜ୍ଞା ଭିଡ଼ିଓ ଗୋଟେ ଛାଡ଼ିଥିଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆଜ୍ଞା ଆମେ ଏମିତି ଅସୁବିଧାରେ ଗୋଟେ ପଶିଯାଇଛୁ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଜ୍ଞା, ଆମର ଅରୁଣ ପ୍ରହରାଜ ସାର୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନ୍ୟୁଜ୍ ଚ୍ୟାନେଲରେ ବି କହିଥିଲେ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ 30 ତାରିଖ ସୁଦ୍ଧା ଆପଣଙ୍କୁ ଆମେ ରିଟର୍ନ ଆଣିବୁ, କେମିତି ହେଲେ ବି କରିକି ରିଟର୍ନ ଆଣିବୁ। ଆଜ୍ଞା ଦେଖନ୍ତୁ, 30 ତାରିଖ ପଳେଇଲା, 3 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଆଜ୍ଞା ଆମକୁ କୌଣସି ଲୋକ ପଦୁଟେ ବି ପଚାରୁନାହାନ୍ତି ଯେ ଆମେ ଯିବୁ କି ନ ଯିବୁ। ଆଜ୍ଞା, ପରିବାର ଲୋକ ଆମର ଘରେ କାନ୍ଦୁଛନ୍ତି, ଆମେ ବି ଏଠି କାନ୍ଦୁଛୁ, କିନ୍ତୁ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆପଣ ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଆପଣଙ୍କୁ ଆମର ବହୁତ ବହୁତ ରିକ୍ୱେଷ୍ଟ, ଅରୁଣ ପ୍ରହରାଜ ସାରେ ଆପଣଙ୍କୁ ଆମର ବହୁତ ରିକ୍ୱେଷ୍ଟ, ଆମେ ଏଠୁ କେମିତି ଯିବୁ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ। ସର୍ବପ୍ରଥମ ମୋର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ପ୍ରବାସୀ ଶ୍ରମିକ ଭାଇମାନଙ୍କ ନ୍ୟୁଜ୍ କଭରେଜ ପାଇଁ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ବିଦେଶ ମନ୍ତ୍ରଣାଳୟ 30 ତାରିଖ ସୁଦ୍ଧା ଓମାନରେ ଫସି ରହିଥିବା ଆମ 9 ଜଣ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅନ୍ଫର୍ଚୁନେଟ୍ଲି ଶ୍ରମିକ ଭାଇମାନେ ଆଜି ଓମାନ କ୍ୟାମ୍ପରୁ ଭିଡ଼ିଓ କଲ୍ ମାଧ୍ୟମରେ ମୋତେ ସୂଚିତ କରିଛନ୍ତି ଯେ ଏବେ ସୁଦ୍ଧା କୌଣସି ବ୍ୟବସ୍ଥା ହୋଇନାହିଁ ତାଙ୍କୁ ଫେରାଇ ଆଣିବା ପାଇଁ, ଏବଂ ସେମାନେ ଭାରି ଦୟନୀୟ ଅବସ୍ଥାରେ ସେଠି ଅଛନ୍ତି। ଏହା ପାଇଁ ମୋ ଅନୁରୋଧରେ ଅନରେବୁଲ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟସଭା ଏମ୍ପି ଡକ୍ଟର ସସ୍ମିତ ପାତ୍ର ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସକୁ ଚିଠି ଲେଖିଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ପୁଣି ଥରେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛି, କାରଣ ସେମାନେ ଭାରି ଅତ୍ୟନ୍ତ ଇନ୍ଫ୍ୟାକ୍ଟ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପରିବାରଜନ ମଧ୍ୟ ତାଙ୍କ ପାଇଁ ଭାରି ଚିନ୍ତିତ।